ଗାଁରେ ଷ୍ଟାଣ୍ଡପୋଷ୍ଟ ଅଛି, ହେଲେ ପାଣି ଆସୁନି। ନଳକୂଅ ବି ରହିଛି, ହେଲେ ପାଣି ବାହାରୁନି। ଫଳରେ ରାତି ପାହିଲେ ପାଣି ଟୋପେ ପାଇଁ କୂଅ ପାଖରେ ଲାଗିଥାଏ ମହିଳାଙ୍କ ଲମ୍ବା ଲାଇନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକର ପରିଛା ଗ୍ରାମରେ। ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରୁଥିବା ବେଳେ ପାଣି ପାଇଁ ଏମାନଙ୍କୁ ଭରସା କରିବାକୁ ପଡ଼ିଥାଏ ପୋଖରୀ ଅବା କୂଅ ଉପରେ। ଆଉ ଖରାଦିନେ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। କୂଅ ପୋଖରୀର ଉତ୍ସ ଶୁଖିଯାଉଥିବାରୁ ପାଣି ପାଇଁ ଡହଳ ବିକଳ ହୋଇଥାନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ପୋଖରୀ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ତେବେ ସମସ୍ୟାର ସମାଧାନ ପାଇଁ ରାଜନେତାଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ଅସୁବିଧା ଆମକୁ ବହୁତ ଆଜ୍ଞା, ପାଣି ଖରାଦିନେ ହେଲେ ପାଣି ଆଉ କୁଆଡ଼େ ହେଲେ ଯାଇକିରି ଆଣିବାର ଅଛି ନା, ଆଉ ଏଇଠି ଗାଁରେ ମିଳୁନି। ଏତିକି ଏତିକି କଦୋ ପାଣି ବାହାରିଲେ କିଏ କିଏ ସମସ୍ତେ ଝିଅମାନେ କିଏ କିଏ କାଢ଼ି କାଢ଼ୁଛନ୍ତି, ଆମେ କାଢ଼ି ପାରୁନୁ। କେଉଁ ଗାଁ ଗଲେ ସେଠୁ ଚାଲିକି ଆସିଲା ବେଳକୁ ଆମକୁ ଇଏ ହେଇଯାଉଛି। ଦେହ ଖରାପ ହେଉଛି ଆଉ କ'ଣ ହେଉଛି ଆଜ୍ଞା, ଜ୍ୱର ଆଉ ଗୋଡ଼ ହାତ ବିନ୍ଧା ଏମିତି ହେଉଛି ଆଉ କ'ଣ କରିବୁ, ଅଣ୍ଟା କାଟୁଛି। ଆମ ଗାଁରେ RDSS ତରଫରୁ ବୋର୍ ଦିଆହେଲା ଆଉ ଟ୍ୟାପ୍ ବି ଦିଆହେଲା, କିନ୍ତୁ ପାଣି ଗୋଟେ 3 ମାସ ଚାଲିଲା, ଏବେ 6 ମାସ ହେଲାଣି ପାଣି ଆଉ ଆସୁନି। ବହୁତ ଅସୁବିଧା ହେଉଛୁ। ଗୋଟେ ପରି କୂଅ ଅଛି ଗାଁରେ, ସେ କୂଅର ପାଣି ବି ମହିଳା ଆବର୍ଜନା ପରି ଦେଖାଯାଉଛି। ତାପରେ ସେ ପାଣି ବି ବର୍ଷା କାଳରେ ଏକା ଆସୁଛି ଆଉ ଖରାକାଳ ହେଲେ ଶୁଖିଯାଉଛି। ବହୁତ ଅସୁବିଧା ହେଉଛୁ ଆଜ୍ଞା, ଏଥିପାଇଁ ପ୍ରଶାସନ ତରଫରୁ ଆମମାନଙ୍କୁ ପାଣି ଯୋଗାଇ ଦେଲେ ଭଲ ହେଇଥିବ। ଏବେ ବୋର୍ ଲାଗିଛି ସାର୍, ସେ ବୋର୍ ଲାଗିବାରୁ ଏବେ 6 ମାସ ହେଲା ପାଣି ବନ୍ଦ ହେଇଗଲାନି। ଗୋଟେ କ ଉପରେ ଆମେ ଡିପେଣ୍ଡ ହେଉଛୁ। ଗ୍ୟାସ ମହିଳାମାନଙ୍କୁ ବେଶୀ ଅସୁବିଧା ହେଉଛି, ପିଲାମାନଙ୍କ ଆହୁରି ଦେହ ବେଶୀ ଖରାପ ହେଇଯାଉଛି। ଆମେ ସାଇଡ଼୍ ସାଇଡ଼୍ ଗାଁ ଯାକୁ ଯାଇକି ଟିକେ ପାଣି ଆଣିକି ଆମେ ରୋଷେଇ କରୁଛୁ, କାଦି ପାଣି କରୁଛୁ। ଆମ ସାଇଡ଼୍ ସାଇଡ଼୍ ଗାଁମାନଙ୍କୁ ସମସ୍ତଙ୍କୁ ବୋର୍ ଲାଗିଛି, ଘରକୁ ଗୋଟେ ବୋର୍ ଲାଗିଛି, କ ଯାକ ସବୁ ସୁବିଧା ଅଛି ଏ ଗୋଟେ ଗାଁକୁ ମାତ୍ର। ଏତେ ଅଛନ୍ତି ସିନା ସରପଞ୍ଚ ଆଜ୍ଞା ଅଛନ୍ତି, ଗ୍ରାମସଭା ସାର୍ ଅଛନ୍ତି, ଟିକେ ହେଲେ ଆମକୁ ଇଏ କରୁନାହାନ୍ତି ସାର୍, ଆମେ ବେଶୀ ଅସୁବିଧା ହେଉଛୁ। ସେପଟେ ପରିଛା ଗ୍ରାମର ଜଳ ସମସ୍ୟା ନେଇ RWSS କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଗଜପତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ପରିଛା ଗାଁରେ, ଗୁମା ବ୍ଲକର ପରିଛା ଗାଁରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇଟା ଆଜି ମୋର କମ୍ପ୍ଲେନ୍ଟା ରିସିଭ୍ ହେଇଛି। ମୁଁ SDO ତ ଆଜି ସାଇଟ୍ ଯାଇଛନ୍ତି, ଟେଲିଫୋନ୍ ଲାଗୁନାହିଁ, ତ ସେମାନଙ୍କୁ ଡାକିଛି, ତାଙ୍କ ଉପରଓଳି ଡାକିକି ଡିସ୍କସନ୍ କରି ଯେତେ ଶୀଘ୍ର ସମସ୍ୟା ସମାଧାନ ହେବାକୁ ଚେଷ୍ଟା କରିବି। ତେବେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ଯୋଜନା କରୁଥିବା କହୁଥିବା ବେଳେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି ଗଜପତି ଜିଲ୍ଲା କୁମା ବ୍ଲକର ପରିଛା ଗ୍ରାମକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗଜପତିରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।